ତାପରେ ବହୁତ କିଛି ଘଟିଲା, ମାନେ ଅପ୍ ଟୁ ଏବେ ଯାଏଁ ବି ଚାଲିଛି, ଏବେ ଯାଏଁ ବି ପୁରା ବନ୍ଦ କରିନାହାନ୍ତି, ଏବେ ଯାଏଁ ବି ଟ୍ରୋଲ୍ କରା ଚାଲିଛି, ଏବେ ବି ପଚରା ହେଉଛି। ମୋ ଫ୍ରେଣ୍ଡ ସର୍କଲ୍ରେ ବି ମୋତେ ପଚାରୁଛନ୍ତି, ମୁଁ କଲେଜ ଯାଉଛି, ମୋ ହେଉଛି ବାବା ଯେଉଁଦିନ ଗଲେ ବି ମୁଁ ସେଦିନ କଲେଜରେ ହିଁ ଥିଲି, କଲେଜରୁ ଆସିଲି, ମୁଁ ପୁରା ମୋ ମାନେ ମୁଁ ଯେତେବେଳେ ତାଙ୍କୁ ସେ ଦିନ ମନେ ପଡ଼ିଗଲେ ମୋ ପାଟିରୁ କିଛି କଥା ବାହାରେନି, ମୋ କଥା ମୁଁ କିଛି କହିପାରେନି ସେସବୁ ଜିନିଷ। ତ ମୁଁ ମାନେ ସେ ସିଚୁଏସନ୍ରେ ନାହିଁ, ଯିଏ ଯାହା କହିଲା ମୁଁ ଖାଲି ଶୁଣିକି ରହୁଥାଏ, ମୋର ତ କିଛି ଭୁଲ ନାହିଁ, ମୁଁ କାହିଁ ଚୁପ୍ ରହିବି, ମାନେ କ'ଣ ପାଇଁ କାହାକୁ କିଛି କହିବି। ଯିଏ ବୁଝିବାର ଥିବ ସେ ବୁଝିଯିବେ, ଯାହାର ସେତିକି ମୁଣ୍ଡ ନଥିବ ସେମାନେ ମୋ ଉପରେ କହିବେ। ଗୋଟେ ମୁଁ ବାହା ହେଇନି, ହଁ ମୁଁ ଗୋଟେ ଷ୍ଟୁଡେଣ୍ଟ ବୋଲି ମୋ ନାଁରେ ଏତେ କଥା କହିଦେଲେ, କିନ୍ତୁ କିଏ ପଛ କଥା ଜାଣିବାକୁ ଚେଷ୍ଟା କଲେନି କି ମୋ ଭିତରେ ଆମ ଫ୍ୟାମିଲିରେ କ'ଣ ଚାଲିଛି କ'ଣ ନାହିଁ, କିଛି ଜଣାପଡ଼ିଲାନି। ମାନେ ତାଙ୍କର ମାନେ ତାଙ୍କର ମୁଣ୍ଡରେ ଖେଳି ଚାଲିଲେ କି ହଁ ସିଏ ଏଇଆ କରିଥିବ, ସିଏ ସେଇଆ କରିଥିବ। ଆର୍ଟିଷ୍ଟ ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ମୋ ନିଜ ଫ୍ରେଣ୍ଡ ସର୍କଲ୍ରେ ବି ମୋ ନାଁରେ ମୋ ଫ୍ରେଣ୍ଡ ସର୍କଲ୍ ହି ବନ୍ଦ ହେଇଗଲା, ମୁଁ ସମସ୍ତଙ୍କ ସହିତ ମିଶିଆ ହିଁ ଛାଡ଼ିଦେଲି। ମୋ ଫ୍ୟାମିଲି ଭଲ, ମୁଁ ଭଲ ରହିଲି, ମୋ କାହା ସହିତ ମିଶିଲିନି, ଏବେ ଯାଏଁ ବି ସେଇଟା ହିଁ ଚାଲିଛି। ପ୍ରସ୍ତାବ ଲାଗିଥିଲା ବୋଲି ଯେ ଏମିତି କୁହାଯାଉଛି, ତ ସେତେବେଳେ ବି ଆପଣ କଟକ ବି ସେଇ ସମୟରେ ଯାଉଥିଲେ? ମୁଁ କଟକ ଯାଇନଥିଲି, ମୁଁ ଯାଇନଥିଲି, ବଡ଼ ଭଉଣୀ ମୁଁ କଲେଜରେ ଥିଲି। ମୋ ପାଇଁ ମୋର ପ୍ରସ୍ତାବ ଦେଖାହଉଥିଲା, ମୋ ବାବା ମୋ ମ୍ୟାରେଜ୍ ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲେ, ସେ ଚାହାନ୍ତି ମୋ ବାହାଘରଟା ବହୁତ ଭଲସେ ହଉ ବୋଲି, ତାଙ୍କର ସେଇ ଗୋଟିଏ ସ୍ୱପ୍ନ ମୋ ପାଇଁ ବେଶୀ ଥିଲା, ମାନେ ସେ ମୋ ବାହାଘରଟା ଭଲସେ କରିବାକୁ ଚାହୁଁଥିଲେ। ଗଣମାଧ୍ୟମ କେବେ ଯାଇନଥିଲେ ଯେ ମାନେ ଏଇ ଉପରେ ଜାଣିବା ପାଇଁ ଆପଣଙ୍କ ଉପରେ ଆଙ୍ଗୁଠି ଉଠେଇଲେ? ବହୁତ ଚେଷ୍ଟା କରୁଛନ୍ତି, ଇଭେନ୍ ମୋ କଲେଜ ପର୍ଯ୍ୟନ୍ତ ବି ସେ ଆସିଛନ୍ତି। ମୁଁ ବହୁତ ଲୁଚିକିନା ସେତେବେଳେ ଆସିଛି, ମୋତେ ବହୁତ ଡରି ଯାଇଥିଲି, ମୁଁ ମିଡ଼ିଆ ମାନେ ମିଡ଼ିଆ ମୋ ପାଇଁ ଡର ହେଇଯାଇଥିଲା। ବାବା ସବୁବେଳେ ଆମକୁ ଲାଇମ୍ ଲାଇଟ୍ ଠାରୁ ଦୂରରେ ରଖନ୍ତି, କିନ୍ତୁ ମାନେ ଏମିତି କେସ୍ ହେଲା, ସମସ୍ତେ ମୋ ପଛରେ ଯେତେବେଳେ ପଡ଼ିଲେ ମୁଁ ଡରିଗଲି। ମୋ କଲେଜରେ ମୋର ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସେମାନେ ପଳେଇଲେ, ମୋ ସାଙ୍ଗମାନଙ୍କୁ ମୋ ଟିଚର୍ସମାନଙ୍କୁ ସବୁ ପଚାରିଲେ, ଏଗୁଡ଼ା ସେମାନେ କେହି ପଚାରିଲେନି କ'ଣ ନା ତାଙ୍କ ବାପାଙ୍କ ସହିତ ତାଙ୍କର ଇଏ କେମିତି ଥିଲା, ସେ ବୋଧେ ତାଙ୍କ ବାପାଙ୍କ ପାଇଁ ଚାଲିଗଲେ, ତାଙ୍କ ପାଇଁ ତାଙ୍କ ବାପା ଚାଲିଗଲେ, ଏମିତି କଥା ସବୁ ମୋ ଟିଚର୍ମାନଙ୍କୁ ପଚାରନ୍ତି। ମୋ ଟିଚର୍ମାନେ ଦେଖିଛନ୍ତି ମୋ ବାବାଙ୍କର ମୋର ବଣ୍ଡ କ'ଣ, ସେ ମୋତେ ସବୁବେଳେ କଲେଜରେ ମୋ ଦୁଇଟା ବେଳେ ଟାଇମ୍ ମାନେ ମୋ ବାଇକ୍ ତାଙ୍କର ବୁଲେଟ୍ ଥିଲା, ସେ ବୁଲେଟ୍ ମୋ କଲେଜ ଗେଟ୍ ଆଗରେ ଥୋଇଦେଇଥିବେ, ଫୋନ୍ କରି ଆଗରୁ ସେ ପଳେଇ ଆସିଥିବେ, ମୋତେ ଫୋନ୍ କରିବେ ଆସେ ମୁଁ ବାହାରେ ଅଛି, ସେ ମୋତେ କେବେ ଠିଆ ହେବାକୁ ଦିଅନ୍ତିନି, ମୋ ଖାଇବାଠୁ ଆରମ୍ଭ କରି ମୋ ପିଇବା ପର୍ଯ୍ୟନ୍ତ ସବୁ କଥା ସେ ଦେଖନ୍ତି। ବାପା ତ କିଛି ତାଙ୍କର ନଥିଲା, ସେଇଦିନ ରାତି ଯାକ ଶୋଇନଥିଲେ, ମାଆ ଦେହ ଖରାପ ଥିଲା ବୋଲି ଶୋଇନଥିଲେ, ମାନେ ସେପଟେ ମୁଁ ସକାଳୁ ମୋର କମ୍ପ୍ୟୁଟର କ୍ଲାସ୍ ଥିଲା ବୋଲି ମୁଁ ପଳେଇଲି, ମୁଁ ବାବାଙ୍କ ସହିତ ଦେଖା ବି ହେଇନି। ତା'ପରେ 11:18 ମୋତେ ମେସେଜ୍ ଆସିଛି, ମୋ ନେଟ୍ ଅଫ୍ ଥିଲା, ମୁଁ ଦେଖିନି ବି, ଯେତେବେଳେ ଦେଖିଲା ବେଳକୁ 12 ବାଜିଲାଣି, ମୁଁ କଲ୍ କଲି ଉଠେଇଲେନି, ତା'ପରେ କଲ୍ କଲି ବିଜି ଆସିଲା, ମାନେ ସେତେବେଳେ ମାନେ କାହା ସହିତ କଥା ହେଉଥିଲେ, ସେଇଟା ବିଜି ଥିଲା। ତା'ପରେ ମୁଁ ବହୁତ ଜଲ୍ଦି ସେ ତାଙ୍କର ଯେଉଁ ଡ୍ରାଇଭର ଥିଲା ମୁଁ ତାକୁ ଫୋନ୍ କଲି, ସେ କହିଲେ କି ମୋତେ ବି 12 କହିକି ଏଯାଏଁ ଆସିନାହାନ୍ତି ଦାଦା। ମୁଁ କହିଲି ତୁମେ ଟିକିଏ ଉପରେ ଯାଇକି ଦେଖ, ମୋ ବାବା କହିଲେ ଠାକୁର ଘରେ ଥିବେ କି ଶୋଇଥିବେ, ତାଙ୍କର ବିପି ଫିପି ଅଛି, ରାତି ଯାକ ଶୋଇନାହାନ୍ତି, ମୋତେ ସେଇଟା ଡର ଲାଗୁଥିଲା କାଳେ ବିପି ହେଇକିନା ମୁଣ୍ଡ ମୁଣ୍ଡ କ'ଣ ହେଇଥିବ। ମୁଁ ତାଙ୍କୁ ଯେତେବେଳେ କହିଲି ସେ ଡୋର୍ଟା ଖୋଲିକି ତାଙ୍କ ଫୋନ୍ ସେ ପୁରା ଛାନିଆ ହେଇକି ଫୋନ୍ କାଟିଦେଲେ। ମୁଁ ବାରମ୍ବାର ଯେତେବେଳେ ଫୋନ୍ କଲି, ତା'ପରେ ସିଏ ଫୋନ୍ଟା ଉଠେଇଲେ, ତା'ପରେ କହିଲେ କି ଝିଅ ତୁ ଜଲ୍ଦି ପଳେଇଆ। ମୁଁ କଲେଜରୁ ବହୁତ ମାନେ ମୋ କଲେଜଟା ବହୁତ ପାଖରେ, ମୁଁ ପଳେଇ ଆସି ବହୁତ ଜଲ୍ଦି ଚେଷ୍ଟା କଲି, ମୁଁ ଅଧା ରାସ୍ତା ରହିଛି, ଆମ ରାସ୍ତା ଏଇଠି ଖରାପ ଥିଲା, ମୁଁ ବାହାରିଲା ବେଳକୁ ମାନେ ମୋତେ ସେ ଡ୍ରାଇଭର ଫୋନ୍ କରି କହୁଛନ୍ତି ଦାଦା ଦୌଡ଼ି ଦେଇଦେଇଛନ୍ତି। ମୁଁ ସେଇଠି ଆଉ ମୁଁ କିଛି ମାନେ ରିଆକ୍ଟ କରିପାରିଲିନି, ମୁଁ ଜଷ୍ଟ ଦୌଡ଼ିଲା ବେଳକୁ ବାବା ସେମିତି ଅଛନ୍ତି, ମାନେ ମିଡ଼ିଆବାଲା ମୋ ଆଗରୁ ଆସିସାରିଲେଣି ମିଡ଼ିଆ, ତା ମୋ ପରେ ପରେ ପୋଲିସ ଆସିଲେ, ସେଇ ସିଚୁଏସନ୍। ତାପରେ ତ ମିଡ଼ିଆବାଲାଙ୍କର ଏମିତି ହେଲା, ମାନେ ମୋତେ ବି ମୋ ବାବାଙ୍କୁ ଛୁଇଁବାକୁ ଦେଲେନି ମୋତେ, ମୁଁ ଯେତେବେଳେ ଗଲି ମୋତେ ସମସ୍ତେ ଧରିକି ନେଇଆସେ, ବହୁତ ଖରାପ ସିଚୁଏସନ୍ ସେତେବେଳେ ଥିଲା। ମାନେ ମୋର ଆଉ ସେ ସିଚୁଏସନ୍ କିଛି ମାନେ ମୁଁ ରିକଲ୍ କରିବାକୁ ଚାହୁଁନି, ବହୁତ କଷ୍ଟ ହେଉଛି।